ଉଠିଗଲା ସମୁଦ୍ରରେ ମାଛଧରା କଟକଣା। ଏବେ ମତ୍ସ୍ୟଜୀବୀ ହୋଇଛନ୍ତି ସମୁଦ୍ର ମହା। ଦୀର୍ଘ ଦୁଇ ମାସ ହାତ ବାନ୍ଧି ବସିବା ପରେ ଏବେ ଦୁଇ ପଇସା ରୋଜଗାର କରିବାର ସମୟ ଆସିଛି। ତେଣୁ ବୋଟ କର୍ମଚାରୀଙ୍କ ଠାରୁ ନେଇ ବୋଟ ମାଲିକ ପର୍ଯ୍ୟନ୍ତ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। କିଛି ବୋଟ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ଆଉ କିଛି ବୋଟ ଯିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଡିଜେଲ ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ଚିନ୍ତାର କାରଣ ପାଲଟିଥିବା ବେଳେ ବିଗତ ଦିନରେ ଅନେକ କ୍ଷତି ସହିଥିଲେ ବୋଟ ମାଲିକ। ତେବେ ଚଳିତ ବର୍ଷ ଭଲ ମାଛ ହେବା ସହିତ ଭଲ ଦୁଇ ପଇସା ରୋଜଗାର ହେବା ନେଇ ବୋଟ ମାଲିକ ଓ ମତ୍ସ୍ୟଜୀବୀମାନେ ଆଶାବାଦୀ ରହିଛନ୍ତି। ଆମର ବନ୍ଦ ଥିଲା ଦୁଇ ମାସ ପରେ ଆମର ଫିସିଂ ଆରମ୍ଭ ହୋଇଛି। ତାର ଆମର ବହୁତ ଆଶା ଥିଲା ଯେ ଯେଉଁ ଦୁଇ ମାସ ବ୍ରିଡିଂ ଟାଇମ୍ଟା ବନ୍ଦ ଥିଲା ଯେ ଆମର ଆଶା ଥିଲା ଯେ ଆସନ୍ତା ସିଜିନ୍କୁ ଭଲରେ ମାଛ ହେବ। ତେଣୁ ଯେଉଁ ପରିମାଣରେ ଆମେ ଚାହୁଁଥିଲୁ ସେଇ ପରିମାଣରେ ହେଇପାରିଲାନି, କାହିଁକିନା ଯେତେ ପ୍ରକାର କଳକାରଖାନା ବହୁତ କଳକାରଖାନା ଏଇଠି ଚାଲିଲାଣି ଯାହାଦ୍ୱାରା କି ମାଛର ପରିମାଣ କମ୍ ହେଉଛି। ତାପରେ ଯେଉଁ ବର୍ଷକୁ ମିନିମମ୍ 30-40 ସାଇକ୍ଲୋନ୍ ହୁଏ ଯାହାଦ୍ୱାରା କି ଆମର ଅସୁବିଧା ସମ୍ମୁଖୀନ ହୁଏ। ତେଣୁ ବହୁତ ଆଶା କରି ଆମେ ଆସିଛୁ ଦୁଇ ମାସ ପରେ ଯେ କେମିତି ଭଲ ଫିସିଂ ହେବ ବୋଲି। ତେବେ ମାଛ ବଂଶବୃଦ୍ଧି ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ 14 ପର୍ଯ୍ୟନ୍ତ ମାଛ ଧରିବା ଉପରେ କଟକଣା ଲଗାଯାଇଥାଏ, କାରଣ ଏହି ସମୟରେ ମାଛମାନେ ଅଣ୍ଡାଦାନ କରିଥାନ୍ତି। ତେଣୁ ମାଛଙ୍କର ପରିମାଣ ବୃଦ୍ଧି ପାଇବା ପାଇଁ ଏହି ଦୁଇ ମାସ ଧରି ସମୁଦ୍ରରେ ମାଛ ଧରିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଥାଏ। ସେହି କଟକଣା ଉଠିଯିବା ପରେ ପାରାଦ୍ୱୀପ ମାଛଧରା ବନ୍ଦର ମଧ୍ୟରୁ ପାଖାପାଖି 600ରୁ ଅଧିକ ବୋଟ ସମୁଦ୍ରକୁ ମାଛ ଧରିବାକୁ ବାହାରି ଯାଇଛନ୍ତି। ଏଥିମଧ୍ୟରୁ କିଛି ବୋଟ ମାଛ ଧରି ଫେରୁଥିବା ବେଳେ ଅନେକ ବୋଟଗୁଡ଼ିକ ମାଛ ଧରିବାକୁ ଯିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ତେବେ ବିଗତ କିଛି ବର୍ଷ ହେବ ଭାରତବର୍ଷରେ ରହିଥିବା ପ୍ରମୁଖ ମାଛଧରା ବନ୍ଦରମାନଙ୍କ ମଧ୍ୟରୁ ଏକ ସ୍ୱତନ୍ତ୍ର ପରିଚୟ ପାଇଥିବା ପାରାଦ୍ୱୀପ ମାଛଧରା ବନ୍ଦରର ମତ୍ସ୍ୟ ବ୍ୟବସାୟ କ୍ଷତିରେ ଚାଲୁଥିବା ନେଇ ବୋଟ ମାଲିକମାନେ ପ୍ରକାଶ କରିଛନ୍ତି। ପରିବେଶ ପ୍ରଦୂଷଣ ଏବଂ କଳକାରଖାନା ବୃଦ୍ଧି ଯୋଗୁଁ ମାଛମାନଙ୍କ ପରିମାଣ ହ୍ରାସ ପାଉଥିବା ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ଉପସଭାପତି କହିଛନ୍ତି। ଏପ୍ରିଲ 15ରୁ ଜୁନ 14 ଯାଏଁ ଯେଉଁ ବନ୍ଦ ପିରିୟଡ୍ ଆମେ ପାଳନ କରୁଛୁ ସେଇଟା ବ୍ରିଡିଂ ସିଜନ ପାଇଁକି ବନ୍ଦ କରାଯାଉଛି। ସେହି ସମୟରେ ମାଛମାନେ ତାଙ୍କ ଅଣ୍ଡାଦାନ କରନ୍ତି ଆଉ ସେଇଟା ମାଛର ଆମାଉଣ୍ଟ ବୃଦ୍ଧି ପାଇବା ପାଇଁକି ଆମେ ଏ ବନ୍ଦଟା ପାଳନ କରୁ। ଆଉ ଏ ବନ୍ଦଟା ମାନେ ବେସିକାଲି ସମସ୍ତେ ଆମେ ଟ୍ରଲର ବାଲା ହେଲୁ କି ଡଙ୍ଗା ବାଲା ହେଲୁ ମତ୍ସ୍ୟଜୀବୀ ମାନେ ସମସ୍ତେ ଏ ବନ୍ଦଟାକୁ ପାଳନ କରନ୍ତି। ବନ୍ଦ କଲେ କ'ଣ ଆମର ଯେବେ ସିଜିନ୍ ଷ୍ଟାର୍ଟ ହେବ ଯେବେକି ଜୁନ 15ରୁ ଷ୍ଟାର୍ଟ ହେବ ତ ମାଛର ଆମାଉଣ୍ଟ କିଛି ଅଧିକ ଆମାଉଣ୍ଟ ପାଇବା ପାଇଁକି ସେ ବନ୍ଦଟା ପାଳନ କରାଯାଏ। ଏବେ ଆସି ପ୍ରଥମ ଫେଜ୍ରେ ସବୁ ବୋଟ୍ ବି ଲାଗିନାହାନ୍ତି, ପାଖାପାଖି 200ରୁ 250 ବୋଟ୍ ଲାଗିଲେଣି, ଆହୁରି ପାଖାପାଖି 250ରୁ 300 ବୋଟ୍ ଅଛନ୍ତି ସମୁଦ୍ର ଭିତରେ। ତ ଯେତିକି ବେସିକାଲି ଯେତିକି ବୋଟ୍ ଆସୁଛନ୍ତି ତା ଭିତରେ ଯାହା ପରିମାଣ ଆମେ ଆଶା କରୁଥିଲୁ ସେତିକି ନହେଲେ ବି ସେତେ ପରିମାଣ ନହେଲେ ବି ପାଖାପାଖି ସେୟା ଅଛି। ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।